ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଓ ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ବଡ଼ ଭାଇ ଭଉଣୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ନିମନ୍ତେ ଆୟୋଜିତ ଏହି ସଭାଗୃହଟି ଯେପରି ଏକ ଥଣ୍ଟା ବଟବୃକ୍ଷ ସଦୃଶ ଦୃଶ୍ୟମାନ ହେଉଛି। ଏହି ବଗିଚା ରୂପକ ବିଦ୍ୟାଳୟର ପ୍ରତିଟି ଗଛଲତା ନିର୍ଜୀବ ରୂପେ ଦଣ୍ଡାୟମାନ ହୋଇ ଝୁରୁଛନ୍ତି ତାଙ୍କୁ ଛୋଟରୁ ବଡ଼ କରି ସ୍ନେହ ମମତା ଦେଇ ତୋଳିଥିବା ସେଇ ମଣିଷକୁ। ମୁଁ ମନୋଜ, ଏହି ସ୍ମରଣୀୟ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମଣୁଛି। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବନବାସ ଖବର ଯେପରି ଅନୁଜ ଭରତଙ୍କୁ ବିଚଳିତ କରିଦେଇଥିଲା, ସେହିପରି ଆପଣମାନଙ୍କ ବିଦାୟ ଆମ ଶରୀରରୁ ଅଙ୍ଗ ଛେଦନ ସଦୃଶ ଉପଲବ୍ଧି କରୁଛୁ। ଆମ ମନେ ମଧ୍ୟରେ ଭୟର ଛାୟା ଉଙ୍କି ମାରୁଛି। ଆପଣଙ୍କ ଦ୍ୱାରା ନିର୍ମିତ ଏ ଶୃଙ୍ଖଳିତ ଜୀବନକୁ ଆମେ କିପରି ବଜାୟ ରଖିବୁ, ସେ ପ୍ରଶ୍ନ ବାରମ୍ବାର ବେଦନାର କବାଟରେ ପ୍ରତିଘାତ କରୁଅଛି। ଆପଣମାନେ ଏହି ଅନୁଷ୍ଠାନରେ ଶିକ୍ଷାଲାଭ କରି ନିଜ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିବେ ବୋଲି ଆମର ଆଶା ଓ ବିଶ୍ୱାସ ଏବଂ ଏହା ମଧ୍ୟ ଭଗବାନଙ୍କ ଠାରେ ଆମର ବିନମ୍ର ପ୍ରାର୍ଥନା। ଆପଣମାନଙ୍କ ଅଭିଜ୍ଞତା ତଥା ଉପଦେଶ ମାଧ୍ୟମରୁ ଆମେ ଅର୍ଜିଛୁ ଜୀବନର ଅମୂଲ୍ୟ ସତ୍ୟତା। ବ୍ୟକ୍ତିଗତ ଭାବେ ଶିକ୍ଷାର୍ଜନ କରିଥିବା କେତୋଟି ବାର୍ତ୍ତା ମୁଁ ସମସ୍ତଙ୍କ ଗହଣରେ କହିବାକୁ ଚାହୁଁଛି। ମୁଁ ହୃଦୟଙ୍ଗମ କରିଛି ଯେ ବଡ଼ ବଡ଼ ସମସ୍ୟା ସବୁ ସମୟରେ କ୍ଷୁଦ୍ରରୁ ଆରମ୍ଭ ହୋଇଥାଏ। ଯଦି ସେ ସମସ୍ୟା ନଥାନ୍ତା, ତେବେ ସମାଧାନର ସୁଯୋଗ ବି ନଥାନ୍ତା। କର୍ତ୍ତବ୍ୟ ନିଷ୍ଠା, ସମୟାନୁବର୍ତ୍ତିତା, ସହଯୋଗ, ଧୈର୍ଯ୍ୟ, ଭଲ ପାଇବା, ସହାନୁଭୂତି ତଥା ଆଦର୍ଶ ରୂପକ ଅମୂଲ୍ୟ ଶିକ୍ଷା ଦେଇ ଆମକୁ ଚିରଦିନ ପାଇଁ ଋଣୀ କରିଦେଇଛ। ଆଜି ଏ ବିଦାୟକାଳୀନ ସଭାରେ ଏ ଅନୁଜ ଭାଇ ବା ଭଉଣୀର ଛୋଟ ମାତ୍ର ଅଳିଟି କରୁଛୁ। ଆଗାମୀ ଦିନରେ ଆପଣମାନେ ଆମ ବିଦ୍ୟାଳୟରେ ଗୌରବ ରକ୍ଷା କରିବେ। ଶିକ୍ଷକ ଶିକ୍ଷିକାମାନଙ୍କର ଆଦର୍ଶକୁ ନିଜ ଜୀବନଯାତ୍ରା ପଥରେ ଅଗ୍ରସର ହେବେ। ଆମ ବିଦ୍ୟାଳୟ ଓ ଗୁରୁଙ୍କ ଆଦର୍ଶକୁ ନିଜ ଜୀବନରେ ପରିପାଳନ କରିବେ। ଆମ ପ୍ରତି ସ୍ନେହ ଶ୍ରଦ୍ଧା ଅତୁଟ ରଖିବେ। ବିଦ୍ୟାଳୟ ଆମ କର୍ମ ମନ୍ଦିର। ଏଠାରେ ଆମେ ନିଜ ଜୀବନ ଗଠନ କରିଥାଉ। ଥରେ ଏ ମାଟିରେ ଯିଏ ପାଦ ଦେଇଛି, ସେ ମଣିଷ ପରି ମଣିଷ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛି। ଆପଣମାନେ ଆମକୁ ଯେତିକି ସ୍ନେହ ଶ୍ରଦ୍ଧା କରିଛନ୍ତି, ତାହା ଅବର୍ଣ୍ଣନୀୟ। ବଡ଼ ଭାଇ ହିସାବରେ ଆମ ଭୁଲ ଦେଖି ଆପଣମାନେ ଆମକୁ ତାଗିଦ କରିଛନ୍ତି। ଆପଣଙ୍କ ଉପଦେଶକୁ ଆମେ ସର୍ବାନ୍ତକରଣରେ ସ୍ୱାଗତ କରିଛୁ, କାରଣ ତାହା ଆମ ପାଇଁ ହିତକରୀ ହୋଇଛି। ଆପଣମାନଙ୍କର ତ୍ରୁଟି ଦେଖିଲେ ଆମେ ନମ୍ରତାର ସହିତ ପ୍ରତିବାଦ କରିଛୁ, ବିନୟ ସହିତ ଅନୁରୋଧ କରିଛୁ। ଯଦି ତାହା ଆପଣମାନଙ୍କ ମନ କଷ୍ଟ ଦେଇଥାଏ, କ୍ଷମା ପ୍ରାର୍ଥନା କରୁଛୁ। ଭୁଲିଯିବାକୁ ବିଦ୍ୟାଳୟ ଗୋଟିଏ ପରିବାର। ପ୍ରଧାନ ଶିକ୍ଷକ ମୁଖ୍ୟ ଏହି ପରିବାରର। ପୂଜ୍ୟ ଶିକ୍ଷକ ଶିକ୍ଷିକା ପରିବାରର ଅନ୍ୟତମ ସଦସ୍ୟ ସଦସ୍ୟା। ଆଜି ଆପଣମାନେ ଆମ ଗହଣରୁ ବିଦାୟ ନେଉଛନ୍ତି। ବିଦାୟ ସର୍ବଦା ବେଦନାଦାୟକ। ଦିନ ଆସିବ, ଆମେ ବି ଏଠାରୁ ବିଦାୟ ନେବୁ। ଆଜି ଆମ ସମସ୍ତଙ୍କୁ ମନେ ରଖିବାକୁ ହେବ, ଆମ ବିଦ୍ୟାଳୟ ଆମ ଗୌରବ ତଥା ଟେକ, ଆମ ସାର୍ ଆମର ଦିଗ୍ଦର୍ଶକ, ଆମ ବିଦ୍ୟାଳୟ ମାଟି, ପାଣି, ପବନ, ଗଛଲତା, ଶ୍ରେଣୀକକ୍ଷ ଆମର ସାହା। ଏଭଳି ସ୍ଥାନ ଜୀବଦଶାରେ ମିଳିବ ନାହିଁ। ଯଦି ଆପଣମାନଙ୍କ ନିକଟରେ କିଛି ଭୁଲ କରିଥାଏ, କଷ୍ଟ କଥା କହି ମନରେ କଷ୍ଟ ଦେଇଥାଏ, କ୍ଷମା ଗୁଣରେ ଆପଣମାନେ କ୍ଷମା ଦେବେ ବୋଲି ଆଶା ଓ ବିଶ୍ୱାସ। ଆଜି ଆପଣମାନେ ବିଦ୍ୟାଳୟରୁ ଚାଲିଗଲେ ମଧ୍ୟ କାଲି ରାସ୍ତାଘାଟ ଓ କଲେଜ କରିଡରରେ ନିଶ୍ଚିତ ଦେଖାହେବା। ତଥାପି ମୋର ବିଶ୍ୱାସ, ନିଃସର୍ତ୍ତ ଭାବେ ଜଣେ ଜଣକୁ ଭଲ ପାଇଲେ ବିଶ୍ୱରେ ବୈକୁଣ୍ଠ ସୃଷ୍ଟି ହେବ। ଆଜି ଆମେ ଯେପରି ସାନ ଭାଇ ଅଛୁ, କାଲି ମଧ୍ୟ ଆମେ ସାନ ଭାଇ ଭାବେ ସ୍ନେହ ଶ୍ରଦ୍ଧା ଭିକ୍ଷା କରିବୁ। ପୁଣି ଥରେ ଆପଣମାନଙ୍କ ଠାରୁ ସେଇ ଅମୃତ ସମ ସ୍ନେହ ଶ୍ରଦ୍ଧା ଭିକ୍ଷା କରୁଛି। ପୁଣି ଥରେ ଆପଣମାନଙ୍କୁ କ୍ଷମା ମାଗୁଛି। ପୁଣି ଥରେ ଆପଣଙ୍କୁ ନମ୍ର ବିଦାୟ ଦେଉଛି। ଏତିକି କହି ମୁଁ ମୋର ବକ୍ତୃତାରେ ପୂର୍ଣ୍ଣଚ୍ଛେଦ ପକାଉଛି। ଧନ୍ୟବାଦ।